ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖିଛନ୍ତି କି ଶ୍ରଦ୍ଧା ଚାହୁଁଛନ୍ତି ନିଜ ଗୋଡ଼ରେ ନିଜେ ଛିଡ଼ା ହେବା ପାଇଁ ଓ ସେଥିପାଇଁ ସେ ଦେବଙ୍କୁ କହିଛନ୍ତି କି ତାଙ୍କୁ କିଛି ଗୋଟେ ଜବ୍ ଦେବା ପାଇଁ ଓ ଦେବ ତାଙ୍କୁ ଅଫର କରିଛନ୍ତି କି ସେ ତାଙ୍କ କମ୍ପାନୀରେ ଯାଇ ଜବ୍ କରନ୍ତୁ ଓ ତାଙ୍କ ମାମୁଙ୍କ ଦେହ ଭଲ କରନ୍ତୁ। କିନ୍ତୁ ଶ୍ରଦ୍ଧା କହିଛନ୍ତି କି ସେଠି ସୂର୍ଯ୍ୟରଥ ଓ ଆୟୁଷ ଥିବେ, ତେଣୁ ମୋତେ ସେଠି ଜବ୍ କରିବା ପସିବୁଲ୍ ନୁହେଁ, ତେଣୁ ତମେ ଆଉ କିଛି ଅନ୍ୟ ରାସ୍ତା ଦେଖ। ଓ ଠିକ୍ ସେଇ ସମୟରେ ତାଙ୍କ ଘର ମାଲିକ ଆଣିକି ପେପରରେ ଦେଖାଇଥିବା ଓ ଠିକ୍ ସେଇ ସମୟରେ ତାଙ୍କ ଘର ମାଲିକ ଆଣିଛନ୍ତି ଏକ ପେପରରେ ଆଡଭର୍ଟାଇଜମେଣ୍ଟ ଦେଇଛି କି ଏକ ସିଙ୍ଗରର ଆବଶ୍ୟକ ଓ ଦେବ ତାଙ୍କୁ ନେଇକି ଅଭିଜିତ ମଜୁମଦାର ପାଖକୁ ଯାଉଛନ୍ତି ଓ ସେଠି ଅଭିଜିତ ମଜୁମଦାର ସିଙ୍ଗର ଖୋଜିବା ପାଇଁ ବହୁତ ବ୍ୟସ୍ତ ହୋଇ ପଡ଼ିଛନ୍ତି, କାହିଁକି ନା ସେ ଯେଉଁ ସିଙ୍ଗରମାନଙ୍କୁ ଖୋଜିଛନ୍ତି ସେମାନେ ତାଙ୍କର ପସନ୍ଦ ନୁହନ୍ତି। ତେଣୁ ସେ କହୁଛନ୍ତି କି ଆଜି ଅଡିସନ ଦିଆହବନି, ସମସ୍ତେ ଏଠୁ ଚାଲିଯାଅ, ମୋତେ ବିରକ୍ତି କରନି। ଓ ଠିକ୍ ସେଇ ସମୟରେ ଦେବ ତାଙ୍କୁ ରିକ୍ୱେଷ୍ଟ କରୁଛନ୍ତି ଓ ଅଭିଜିତ ମଜୁମଦାର ଶ୍ରଦ୍ଧାଙ୍କ ସହିତ କଥା ହେଉଛନ୍ତି, କିନ୍ତୁ ଶ୍ରଦ୍ଧା ତାଙ୍କ କଥାବାର୍ତ୍ତାରେ ଠିକ୍ରେ କରିପାରୁନାହାନ୍ତି। ଓ ଏହା ଶୁଣି ଅଭିଜିତ ମଜୁମଦାର କହୁଛନ୍ତି କି ସେ କଥା କହି ଜାଣିନି ତ ଗୀତ ବୋଲିବ କେମିତି, ତ ତମେ ମୋତେ ଇରିଟେଟ୍ ନ କରି ଏଠୁ ଚାଲିଯାଅ। କିନ୍ତୁ ଶ୍ରଦ୍ଧା କହିଛନ୍ତି ଯେ ମୋ ଉପରେ କିଏ ଜଣେ ବିଶ୍ୱାସ କରି ମୋତେ ଏଠିକି ଆଣିଛି, ତ ମୋତେ ଗୋଟେ ଚାନ୍ସ ଦିଆଯାଉ, ଯଦି ମୋ ଗୀତ ପସନ୍ଦ ନ ହୁଏ ତାହେଲେ ମୋତେ ତମେ ଧକ୍କା ଦେଇ ବାହାର କରିଦେବ। ଓ ଏହାପରେ ଶ୍ରଦ୍ଧା ଗୀତ ବୋଲି ଶୁଣେଇଛନ୍ତି ଓ ଅଭିଜିତ ମଜୁମଦାର ତାଙ୍କ ଗୀତ ଶୁଣି ବହୁତ ଖୁସି ହୋଇପଡ଼ିଛନ୍ତି ଓ କହିଛନ୍ତି ଯେ ଇଏ ହେଉଛି ହିରୋଇନର ଭଏସ୍, ମୁଁ ଯେଉଁ ହିରୋଇନ ଭଏସ୍ ଖୋଜୁଥିଲି ଇଏ ହେଉଛି ସେଇ ଭଏସ୍, ତେଣୁ ଆକୁ ସିଲେକ୍ଟ କରାଯାଏ। ଓ ପରେ ଶ୍ରଦ୍ଧାଙ୍କୁ ଷ୍ଟୁଡିଓକୁ ଡାକିଛନ୍ତି ଗୀତ ବୋଲିବା ପାଇଁ, କିନ୍ତୁ ଶ୍ରଦ୍ଧା ସେଠି କହୁଛନ୍ତି କି ମୁଁ ଗୀତ ବୋଲିବା ଆଗରୁ ମୋର ଗୋଟେ କଣ୍ଡିସନ। ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି ଶ୍ରଦ୍ଧା କି ପ୍ରକାର କଣ୍ଡିସନ ରଖିଥିବେ? ସେ କ'ଣ ଷ୍ଟାର ବନିଯିବେ ନା ନାହିଁ? କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ ଓ ଆମ ଭିଡ଼ିଓ ଯଦି ଭଲ ଲାଗିଲା ଲାଇକ୍ କମେଣ୍ଟ କରିବା ସହିତ